ଘଟଣାଟା ଆପଣଙ୍କର ସାଢେ ଗୋଟେ ଟାଇମ୍ରେ ହେବ, ସାଢେ ଗୋଟେରୁ ଦୁଇଟା ଭିତରେ ସେ ଧୂଆଁ ଟିକେ ଟିକେ ଉଠିଲା, ତ ସେଜଣେ ଇନଫର୍ମ କଲା ମୋତେ ଯେ ଧୂଆଁ ଉଠୁଛି ବୋଲି କହିକି, ତାପରେ ଆମେ ବାହାରକୁ ଆସିଲାବେଳକୁ ଦେଖିଲାକୁ ଧୂଆଁ ଟିକେ ବେଶୀ ହେଇଯାଇଥିଲା ତାକୁ। ତାପରେ ଆମେ ପାଣି ଫାଣି ଯାହା ବି ଥିଲା ଆମ ପାଖରେ, ପାଣି ପ୍ଲସ୍ ଗ୍ୟାସ୍ ସିଲିଣ୍ଡର ଏସବୁ ଯେଉଁ ଥିଲା ଆମର ଇଏ ଫାୟାର୍ ଏକ୍ସଟିଙ୍ଗୁଇସର୍, ତାକୁ ନେଇକି କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରିଥିଲୁ, ପ୍ଲସ୍ ଫାୟାର୍ ବ୍ରିଗେଡ୍କୁ ବି ଫୋନ୍ କରିଥିଲୁ। ବର୍ତ୍ତମାନ କିଛି କିଛି ପ୍ରୋବ୍ଲେମ୍ ହେଇନି, କାହାର କିଛି କୌଣସି କ୍ଷତି ହେଇନି, କୌଣସି ଆସେଟ୍ସ କି କୌଣସି ଲାଇଫ୍ ଲସ୍ ହେଇନାହିଁ। କାରଣ ହଉଛି ଆପଣଙ୍କର ଯୋଉ ଆମର କପଡ଼ା ଗୁଡା ଯୋଉ ଆସିଥିଲୁ, ଗାର୍ମେଣ୍ଟ ସୋରୁମ୍ ଗୁଡ଼ା ଯୋଉ କପଡ଼ା ଗୁଡା ଆସୁ, ସେ ଗାର୍ବେଜ୍ ଗୁଡାକ ଛୋଟ ଛୋଟ ଭିତରେ ଯୋଉ କାର୍ଡବୋର୍ଡ ଥାଏ ସେଟା ଆମର ଦୁଇ ତିନି ଦିନ ଭିତରେ ଥରେ ସଫା ହେଇଯାଏ, ଗୋଟେ ଜାଗାରେ ରୁହେ ସେଠୁ ସଫା ହେଇଯାଏ। ତ ଆମର କାଲି ବି ସଫା ହେଇଥିଲା, କିନ୍ତୁ ତାପରେ ବି ଚାରି ପାଞ୍ଚ ଦିନ ଧରନ୍ତୁ, କାଲି ଯୋଉ ଷ୍ଟକ୍ ଆସିଛି ସେ ଷ୍ଟକ୍ର କିଛି ବାହାରିଛି, ମତେ ଲାଗୁଛି କୌଣସି ଲୋକ ବୋଧେ ଯାଇକି ସେଠି ସିଗରେଟ୍ ଫିଗରେଟ୍ ଖାଇକିରି ପକେଇ, ମାନେ ଏମିତି ନାହିଁ କି ଜାଣିକି ପକେଇଛି, ମାନେ ପକେଇ ଦେଇଥିବ ମେ ବି ସେଠୁ ନିଆଁଟା ହେଇଯାଇଛି ତଳେ। ମାନେ ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଏଠି ଆକ୍ସେସ୍ କେବଳ ଅଛି ଆମର, ନହେଲେ ପାଖାପାଖି ଲୋକ ଜଣେ ଦିନ ଆସନ୍ତି, ଏପଟେ ସାଇଡ୍ରେ ଦୋକାନ ଗୁଡ଼ା ଅଛି, ସେପଟେ ଜଣେ ଦୋକାନ ଅଛି, ମ୍ୟାକ୍ସିମମ୍ ବାହାର ଆଉଟସାଇଡ୍ରେ କଲେ ତିନି ଚାରିଙ୍କର ଆକ୍ସେସ୍ ଅଛି। ଆକ୍ସେସ୍ ମାନେ କ'ଣ, ଆମର ତ ସେଠି ସଟର୍ ପଡ଼ୁ, ସଟର୍ ତ ସବୁବେଳେ ପଡ଼ୁନି ନା, ତ ସେଠି ଯାଇକି ଧର ମାନେ ଶୁଆଶୁଇ କରନ୍ତି, ବସାବସି ଖିଆପିଇ କରନ୍ତି। ସିକ୍ୟୁରିଟି ତ ଆମର ଉପରେ ଥାଏ ଷ୍ଟୋର୍ରେ, ବେସମେଣ୍ଟରେ ଯେହେତୁ ଆମର କୌଣସି ଅପରେସନ୍ସ ନାହିଁ, ତ ସିକ୍ୟୁରିଟିରେ ଆମର ବେସମେଣ୍ଟରେ କେହି ସିକ୍ୟୁରିଟି ନାହାନ୍ତି, ଆମର କିଛି ଅପରେସନ୍ ତଳେ ନାହିଁ, ତଳଟା ଏମିତି ଖୋଲା ପଡ଼ିଛି, କିଛି ଜିନିଷ ଏକ୍ସଟ୍ରା ଜିନିଷ ଗାର୍ବେଜ୍ ବାର୍ବେଜ୍ କି ଯାହା ବି ହେଲେ ସେଠି ରଖା ହୁଏ, ସେଠୁ ଡିସ୍ପୋଜ୍ ହୁଏ। କଷ୍ଟମର୍ ମୋଷ୍ଟଲି ଦୁଇ ତିନି ଜଣ ଥିଲେ, ତ ଉପରକୁ ଯେହେତୁ ଷ୍ଟୋର୍ରେ କିଛି ନିଆଁ ଫିଆଁ ହେଇନି, ତ ଷ୍ଟୋର୍କୁ ଆମେ ବାହାର ଯେତେ ଲୋକ ବାହାର କରିଥିଲୁ ବନ୍ଦ ବି କରିଦେଇଥିଲୁ। ଆପଣ ଦେଖିପାରନ୍ତି ଷ୍ଟୋର୍ରେ କୌଣସି ନିଆଁର ପ୍ରଶ୍ନ ହିଁ ନାହିଁ, ଯାହା ତଳେ ଥିଲା ନା। ଆମେ ଯେତେବେଳେ ଖବର ପାଇଲୁ ଏଇ ଅଧଘଣ୍ଟା ପାଖାପାଖି ହେବ, ଯେଉଁଟା କି ଆମେ ଗାଁ ନେଇଥିଲୁ, ଖବର ପାଇଲା ପରେ ମୁଁ ଆସି ଦେଖେ ଏଇ ଜାଗାରେ ବର୍ତ୍ତମାନ V2ର ଯେଉଁଟା କି ତଳ ଗ୍ରାଉଣ୍ଡ ଯେଉଁଟା ରହିଛି ସେ ଜାଗାରେ ନିଆଁ ଲାଗିଛି। ଯେ ମୁଁ ଆସି ଦେଖେ ତ ମୁଁ କହିବା କ'ଣ ପାଇଁ ଲାଗିଲା, ସର୍ଟ ସର୍କିଟ୍ ନା ନାହିଁ, ଆମର କିଛି ଅଳିଆ ଆବର୍ଜନା ଥିଲା, କିଛି ଦୁର୍ବୃତ୍ତ କିଏ ତାଙ୍କର କର୍ମଚାରୀ ହେଉ ନହେଲେ ବାହାର ପିଲା ହେଉ ସେ ଲଗେଇ ଦେଇଛନ୍ତି ନିଆଁ, ଯେଉଁଟାକି ଏଇଭଳିଆ ପରିସ୍ଥିତି ଯେ ପାଣି କାହିଁ ନା ପାଣି ଏଠି ଭାଇ ଆମେ ରଖିଛୁ କିନ୍ତୁ ଆମେ ଇଲେକ୍ଟ୍ରି କାଟିଛୁ, କିନ୍ତୁ ସତ କି ମିଛ ଜଣାପଡ଼ିନି, ଏଇଟା ଇଲେକ୍ଟ୍ରି ଆସିଲା ପରେ ଜଣାପଡ଼ିବ ସେ ତାର ପାଣି ଥିଲା କି ନାହିଁ, ତାକୁ ନହେଲେ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ କହୁଛନ୍ତି ତା ମ୍ୟାନେଜର ଯିଏ କହୁଛନ୍ତି ସେ କହୁଛି ଅଳିଆ ଅଳିଆ ଗଦାରେ କିଏ ଲଗେଇଛି, ତାଙ୍କ ଯୋଉ ଅଳିଆ ସବୁ ଉଠାଲା ପେଟି ଫେଟି ସେଥିରେ କିଏ ଲଗେଇ ଦେଇଛି ବୋଲି କହୁଛି। ସିଏ କହୁଛି ତ ଜାଣିଶୁଣି କିଏ ଲଗେଇଛନ୍ତି କ'ଣ, ତା ମ୍ୟାନେଜର କହିବାକୁ ସେ କହୁଛନ୍ତି ଆମେ ଜାଣିନୁ କିଏ ଲଗେଇ ଦେଇଛି। ଆମେ ଆସିଲା ବେଳକୁ ଚାରିଆଡୁ ଧୂଆଁ ବାହାରୁଥିଲା, ଆମେ ଯେତେବେଳେ ଦେଖିଲୁ ପୁରା ଚାରିଆଡୁ ଖାଲି ଧୂଆଁ ବାହାରୁଛି, ଭିତରେ କେହି ବସିଲେ ସବୁ ପାଣି ଆଣିଲୁ ବାଲ୍ଟି ଧରିକି, ଯୋଡ଼ିଏ ବାଲ୍ଟି ମାତ୍ର, ତାଙ୍କର ଆଉ କିଛି ନଥିଲା, ପାଣି ପକେଇଲୁ, ତାଙ୍କର ଗ୍ୟାସ୍ ଯେତିକି ଥିଲା ସେ ସରିଗଲା। ଦେଖିଲା ବେଳକୁ ମୁଁ ଯେତେବେଳେ ଭିତରେ ଫାଷ୍ଟ ବସିଲି, କେବଳ ଓନ୍ଲି ଏଇ ରୁମ୍ଟା ହିଁ ପଡ଼ୁଥିଲା, ନିଆଁ ଜଳୁଥିଲା, ଆଉ କୁଆଡ଼େ ନଥିଲା, ତାର ଗ୍ୟାସ୍ ଗୁଡ଼ା ସବୁବେଳେ ଧୂଆଁ ଗୁଡ଼ା ବାହାରୁଥିଲା ଏତି, ସେଇଟା ମୁଁ ଜାଣିନି, ସେଇଟା କହିପାରିବିନି ଆଜ୍ଞା, ନା ନା ସେଇଟା ମୁଁ କହିପାରିବିନି, କ'ଣ ହେଇଥିବ ସେଇଟା ମୁଁ ଆଉ ଜାଣିନି, ହେଇଥିବ ସେଇଆ କିଛି ହେଇଥିବ, କିନ୍ତୁ ଇଲେକ୍ଟ୍ରି ସର୍ଟ କିଛି ନାହିଁ, ଆମେ ଯେତିକି ଦେଖିବୁ।